ଏହି କାହାଣୀ ଏକ ଛୋଟ ଗାଁ ବିଷୟରେ ଯେଉଁଠାରେ ଏକ ପୁରୁଣା ମହଲ ଥିଲା ଆଉ ଏହି ମହଲ ଭୂତିଆ କୋଠା ନାମରେ ଖ୍ୟାତ ଥିଲା। ଗ୍ରାମବାସୀ ସେହି ମହଲ ନିକଟକୁ ଯିବାକୁ ଭୟ କରୁଥିଲେ। ଥରେ ଗାଁକୁ ଜଣେ ନୂତନ ଶିକ୍ଷକ ଆସିଲେ। ସେ ମହଲ ବିଷୟରେ ଜାଣିବାକୁ ଆଗ୍ରହୀ ଥିଲେ। ଗ୍ରାମବାସୀ ତାଙ୍କୁ ବହୁତ ବାରଣ କରିଥିଲେ, କିନ୍ତୁ ସେ ସେମାନଙ୍କ କଥାକୁ ଅଣଦେଖା କରି ମହଲ ଆଡ଼କୁ ଗଲେ। ରାତି ସମୟ ଥିଲା ଏବଂ ମହଲର କବାଟ ବାଜିବା ସହିତ ଖୋଲିଗଲା। ଏହା ଭିତରେ ଅନ୍ଧାର ଥିଲା ଓ ଥଣ୍ଡା ପବନ ପ୍ରବାହିତ ହେଉଥିଲା। ଶିକ୍ଷକ ତାଙ୍କର ଟର୍ଚ୍ଚ ଲାଇଟ୍ ଧରି ଧୀରେ ଧୀରେ ଭିତରକୁ ଯିବାକୁ ଲାଗିଲେ। ସେ ଦେଖିଲେ ପ୍ରତ୍ୟେକ କାନ୍ଥରେ ଅଜବ ଚିତ୍ର ଅଛି। ହଠାତ୍ ସେ କାନ୍ଦିବାର ଶବ୍ଦ ମଧ୍ୟ ଶୁଣିଲେ। ସେ ସ୍ୱରକୁ ଅନୁସରଣ କରି ଏକ କୋଠରୀରେ ପହଞ୍ଚିଲେ। ସେଠାରେ ସେ ଜଣେ ମହିଳାଙ୍କ ଭୂତ ଦେଖିଲେ। ଭୂତ କାନ୍ଦି କାନ୍ଦି କହିଲା ଯେ ଏହି ମହଲର ମାଲିକ ସେ ନିଜେ ଏବଂ ତାଙ୍କୁ ପ୍ରତାରଣା ଦ୍ୱାରା ହତ୍ୟା କରାଯାଇଥିଲା। ତାଙ୍କ ଆତ୍ମା ନ୍ୟାୟ ଖୋଜୁଥିଲା। ଶିକ୍ଷକ ସାହସ ସଂଗ୍ରହ କରି ପଚାରିଲେ, ମୁଁ ତୁମକୁ କିପରି ସାହାଯ୍ୟ କରିପାରିବି? ଭୂତ କହିଲା, ମୋର ହତ୍ୟା ପଛରେ ଥିବା ସତ୍ୟତା ଲୋକଙ୍କ ସମ୍ମୁଖକୁ ଆଣ, ଯାହାଫଳରେ ମୋର ଆତ୍ମା ଶାନ୍ତିରେ ବିଶ୍ରାମ ନେଇପାରିବ। ସେହି ରାତିରେ ଶିକ୍ଷକ ପୂରା ଘଟଣାକୁ ମନେ ପକାଇ ପରଦିନ ଗ୍ରାମବାସୀଙ୍କୁ ସବୁ କିଛି କହିଥିଲେ। ସେ ପୋଲିସ ସହାୟତାରେ ତଦନ୍ତ କରି ପ୍ରକୃତ ହତ୍ୟାକାରୀକୁ ଗିରଫ କରିଥିଲେ। ସେବେଠାରୁ ମହଲରେ କୌଣସି ଅଦ୍ଭୁତ ଘଟଣା ଘଟିନଥିଲା ଏବଂ ତାହା ହଣ୍ଟେଡ୍ ମହଲ ରୂପେ ପରିଚିତ ମଧ୍ୟ ହେଲା ନାହିଁ ଏବଂ ସେଠାରେ ସମସ୍ତେ ଲୋକ ପୁଣି ଥରେ ସେ ଗ୍ରାମରେ ଖୁସିରେ ରହିପାରିଲେ।